ଶ୍ରୀଲଙ୍କାରେ ଘୋର ଔଷଧ ସଙ୍କଟ। ଭାରତ ପଠାଇଲା 3.3 ଟନର ଔଷଧ ସାମଗ୍ରୀ। ଦୁର୍ଦ୍ଦିନରେ ଶ୍ରୀଲଙ୍କାବାସୀ ଅତ୍ୟାବଶ୍ୟକ ସାମଗ୍ରୀରୁ ଆରମ୍ଭ କରି ସବୁ ସାମଗ୍ରୀର ଦରଦାମ ବୃଦ୍ଧି ଶ୍ରୀଲଙ୍କାରେ ଶୋଚନୀୟ ପରିସ୍ଥିତି ସୃଷ୍ଟି କରିଛି। ଚାଉଳ, କ୍ଷୀର, ମେଡିସିନ, ଇନ୍ଧନ ପରି ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବାରେ ଲାଗିଛି। ତେଲ ଓ ଖାଦ୍ୟ ପରେ ଦେଶରେ ଏବେ ଔଷଧର ଘୋର ଅଭାବ। ଶେଷ ଥର ପାଇଁ କେବେ ଔଷଧ କିଣିଥିଲେ କହିପାରୁନାହାନ୍ତି ଶ୍ରୀଲଙ୍କାବାସୀ। ଥଣ୍ଡା ଜ୍ୱର ପାଇଁ ବି ବଜାରରେ ମିଳୁନି ଔଷଧ। ଶ୍ରୀଲଙ୍କା ଔଷଧ ଶିଳ୍ପରେ ଦେଖାଦେଇଥିବା ଏହି ସ୍ଥିତି ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି। ଏତିକି ବେଳେ ଶ୍ରୀଲଙ୍କାକୁ ଭାରତ ପଠାଇଛି 3.3 ଟନର ଡାକ୍ତରୀ ଔଷଧପତ୍ର ଓ ସାମଗ୍ରୀ, ଯାହା କିଛି ମାତ୍ରାରେ ଆଶାର କିରଣ ଆଣିଛି। ଭାରତ ପକ୍ଷରୁ ଶୁକ୍ରବାର ଶ୍ରୀଲଙ୍କାରେ ଏକ ମାଗଣା ପ୍ରି ହସ୍ପିଟାଲ କେୟାର ଆମ୍ବୁଲାନ୍ସ ସେବାକୁ 3.3 ଟନ୍ ଚିକିତ୍ସା ସାମଗ୍ରୀ ହସ୍ତାନ୍ତର କରାଯାଇଛି। ଗତ ସପ୍ତାହରେ ଶ୍ରୀଲଙ୍କାର ଲୋକଙ୍କ ବ୍ୟବହାର ପାଇଁ ଭାରତ 25 ଟନ୍ରୁ ଅଧିକ ଚିକିତ୍ସା ସାମଗ୍ରୀ ଏବଂ କିରୋସିନ୍ ପ୍ରଦାନ କରିଥିଲା। 2 ମାସ ମଧ୍ୟରେ ଶ୍ରୀଲଙ୍କାକୁ ଭାରତ ଦେବ 370 ଟନ୍ର ମେଡିକାଲ ଉପକରଣ। ଏଭଳି ସ୍ଥିତିରେ ଦେଶରେ ମହାମାରୀ ବର୍ତ୍ତମାନ ନିୟନ୍ତ୍ରଣରେ ଥିବାରୁ ଏଥିପାଇଁ ରଖାଯାଇଥିବା 1.8 ବିଲିୟନ୍ ଅର୍ଥ ଏବଂ ସାମାଜିକ ସୁରକ୍ଷା ପାଣ୍ଠିକୁ ଅତ୍ୟାବଶ୍ୟକ ଔଷଧ ଆମଦାନୀ କରିବା କ୍ଷେତ୍ରରେ ବ୍ୟବହାର କରାଯାଇପାରିବ ବୋଲି ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ସେ କହିଛନ୍ତି। ଏହାସହ ସ୍ଥାନୀୟ ଉତ୍ପାଦନକୁ ବୃଦ୍ଧି କରିବା ଏବଂ ଉତ୍ପାଦନ ପାଇଁ ଆବଶ୍ୟକ ସାମଗ୍ରୀ ଆମଦାନୀ କରିବା ପାଇଁ ଭାରତୀୟ କ୍ରେଡିଟ୍ ଲାଇନ୍କୁ ବ୍ୟବହାର କରିବା ଉପରେ ରାଷ୍ଟ୍ରପତି ଗୁରୁତ୍ୱାରୋପ କରିଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ଶ୍ରୀଲଙ୍କା ଏହାର ସ୍ୱାଧୀନତା ପରଠାରୁ ସବୁଠାରୁ ଖରାପ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।